ଏଇଠି ଶୁଣୁଛ କୁଆଡେ ଗଲ ଯେ? ଭାଇଟା କୁଆଡେ ଗଲ କି ଜାଣି ଦେଖି ଯାଇଥିଲି। ଏଇଠି ଶୁଣୁଛ? ହଁ ଏଇଠି ଅଛି। ବାଡ଼ିଖିଆ ଇଏ ଯଦି ସବୁ କାମ କରିବ ତାହେଲେ ସମ୍ପତ୍ତି ମୋ ନାଁରେ ହବ କେମିତି? ୟାକୁ ଟିକେ ତେଲେଇ ତାଲିକି ସମ୍ପତ୍ତି। ଆରେ ଛାଡ ଛାଡ ମୁଁ ଓଳି ଦେଇଛି ତମେ ନାଇଁ ନାଇଁ ଆବେଶ ଅଛି। ଛାଡ ଛାଡ ମୁଁ ନାଇଁ ଆବେଶ ଅଛି। ଛାଡ ତମେ କୁଆଡେ ବଜାର ଯାଇଛନ୍ତି ତ ଯାଅ ବଜାର। ଯାଉଛି ଦିନ ନାଇଁ କାଳେ ନାଇଁ ଗହ୍ନା ପୁଣିରେ ମାଇ ମାଇ। ହଁ ମୁଁ ଆସୁଛି। ବାଡ଼ିଖିଆ ମୋ ନାଁରେ ଖାଲି ସମ୍ପତ୍ତି ଗୁଡା କରିବି ତାପରେ ଦେଖିବି ଏଇ କାମ ଗୁଡା କିଏ କରୁଛି। ମୁଁ ସବୁ ଏଇ କାମ ଗୁଡା କରୁଛି। अरे छोटू भाई कुआ जाइथालो एई मार्केट जाउची हम आसे लेट हेलानी। अरे छोटू भाई तो याडे गला आ भाउज तो एकला थबो जाउची। ए ना तो छोटू भाई ए नांती की छोटू भाई तो सियाडे गला। भाउज भाई नहांती की मार्केट जाइंती हमके पानी पानी गिलास दबो की। हौ हौ तमे चेटा मु नहीं अरे भाउज लास्ट टाइम को फोपाड़ी देला घर से डाकिबनी की खुंची देलु पुणी मते फागुणार थंट देखिछु एई देखे ताकू फागुना बसिची डेणा मेलई आज सिना खुंची देलु दिने ना दिने मु तते खुंची। आज मो सहित हेला जहा हेला मु सेटा ताको कहिबी ना कहिबी कहिले भी से लोकर कोनटा काढी पकाइबो जे फोन आसी। हां हेलो कहो ना। हां मु कहथिले आज टिके बुलिया को जिबा। हौ हौ ठीक अछि मु से मंदिर पाखरे ठिया आइथिबी मते आसी के नै जिवो। ମୁଁ ଥାବତ ଭାଇ ଫୋନ କରିଥିଲି ମିଠା ହଉ ଭଲ କଲ। ମୁଁ କଣ କହୁଥିଲି କି ମୁଁ ଆଜି ଟିକେ ମନ୍ଦିର ଯାଇଥାନ୍ତି। ହଁ ମିଠା ତ ଆଣିଛ ଭୋଗକୁ ଭୋଗ କରିଦେବି ମିଠା ଆଉ। ନାଇଁ ନାଇଁ ଥାଉ ମୁଁ ଏକୁଟିଆ ପଳେଇବି। ହଁ ମୁଁ ତ ତାକୁ ଦେଖା କରିବାକୁ ଯିବି ଆଉ ସିଏ ବି ତ ଜାଣିନି ମୁଁ ବାହା ହେଇଛି ବୋଲି ଶାଢୀ ପିନ୍ଧିକି କଣ ଯିବି ଯାଉଛି କାର୍ ପଛରେ ଡ୍ରେସଟା ଚେଞ୍ଜ କରିବି। ତମେ ଆସିଗଲ? ହଁ ମୁଁ ଆସିଗଲି। ଚାଲ ପୂଜା କରିକି ଆସିବା। ହଉ ଚାଲ। ଚାଲ ପୂଜା କରିଦେଇକି
ଯିବା ତ କୁଆଡେ ଗୋଟେ ଆଉ ସେ ଗଛ ଆଡେ ବସିବା ଚାଲ। ହଠାତ୍ କାଇଁ କଲ୍ ଟା ସକାଳେ କାଟିଦେଲ? ବାପା ପଳେଇ ଆସିଥିଲେ ତ ସେଇଥିପାଇଁ କାଟିଦେଲି କଲଟା। ହଉ ହଉ ତାହେଲେ ଚାଲ, ମୋର ଲେଟ୍ ହେଲାନି, ଯିବା। ହଉ ସନ୍ଧ୍ୟା ବି ହେଇଗଲାଣି, ଚାଲ। ଚାଲ। ବାବୁ ବାବୁ ଗୋଡ଼ ଛାଡ, ଗୋଡ଼ କଣ ଧରି ଦଉଛୁ? ତୁ ଗୋଡ଼ କଣ ଧରି ଦଉଛୁ? ଏଟା କିଏ? ଆରେ ଭିକାରୀ ମାନଙ୍କ ପାଇଁ ମୁଁ ନିଜେ କୋଉଦିନ ଭିକାରୀ ହେଇଯିବି ଚାନ୍ଦର ଗୋଟେ। ଯୁଆଡେ ଗଲେ ସିଆଡେ ପଇସା ପାଉନି ତମକୁ। ଆରେ ଯୁଆଡେ ଗଲେ ସିଆଡେ ଏମାନେ ମାଗିବେ, ମୁଁ କୋଉଠୁ ଆଣିବି ପଇସା? ମୁଁ ତ ଆଣ୍ଟି ଭଳିଆ ତମପଟେ ଦେଖା ଗଲି କଣ ହେଲା? ଆରେ ତାକୁ ଆଣ୍ଟି କଣ ଡାକିବୁ? ହଉ ତାକୁ ପହଞ୍ଚି ତେଲ ଦେଇକି ତାକୁ ପଇସା ବିଦା ନେ, କର। 10 ଟଙ୍କା ଅଛି, ଯା। ତା ଆଣ୍ଟି को राखी आना था। चल। कोई ना कोई चाहिए प्यार करने वाला। मंदिर जाइथिली। ମୁଁ ଜାଣିଛ ମୁଁ କିଛି ଜାଣିନି। ମୁଁ ତମକୁ କହିକି ଗଲି ମନ୍ଦିର ଯାଇଥିଲି, ଆଉ ଥରେ କଣ ଜାଣିଛ ତମେ? आखि पल करे तू स्वप्न झल करे तू